ଜୟ ଜଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ନବରାତ୍ର ସମୟରେ ମା' ଦୁର୍ଗାଙ୍କୁ ନଅ ଦିନରେ ନଅ ଗୋଟି ରୂପରେ ପୂଜା କରାଯାଇଥାଏ ମାଆଙ୍କର ଯେମିତି ଭିନ୍ନ ଭିନ୍ନ ରୂପ ନାମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ନବରାତ୍ରର ଅଷ୍ଟମ ଦିନରେ ମା' ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ ସାଧାରଣରେ ନବରାତ୍ରର ଅଷ୍ଟମ ଦିନକୁ ସମସ୍ତେ ଦୁର୍ଗାଷ୍ଟମୀ ନାମରେ ଜାଣିଥାନ୍ତି ଦୁର୍ଗାଷ୍ଟମୀରେ ମା' ମହାମାୟା ମହାଗୌରୀ ରୂପରେ ପୂଜା ପାଇଥାନ୍ତି ମା'ଙ୍କୁ ଗୌରୀ ମଧ୍ୟ କୁହାଯାଇଥାଏ ମହାଗୌରୀ ମଧ୍ୟ କୁହାଯାଇଥାଏ ମା' ମଙ୍ଗଳ ଗୌରୀ ମଧ୍ୟ କୁହାଯାଇଥାଏ ମା' ହିଁ ପାର୍ବତୀ ମା' ହିଁ ସତୀ ମା' ହିଁ ଶିବା ମା' ହିଁ ଦୁର୍ଗା ଆଉ ମା' ହିଁ ମହାଗୌରୀ ଆମେମାନେ ଯେଉଁ ବ୍ରତ ବା ଉପବାସ କରିଥାଉ ତାହା ଅତ୍ୟନ୍ତ ଶ୍ରଦ୍ଧାର ସହିତ କରିଥାଉ କିନ୍ତୁ ସେହି ବ୍ରତ ପଛରେ ଥିବା କାହାଣୀ ଏବଂ କେଉଁ ଦେବତାଙ୍କୁ ଆମେ ପୂଜା କରୁଛେ କେଉଁ ଦେବତାଙ୍କୁ ଆମେ ପୂଜା କରି କେଉଁ ବର ପାଉଛେ ସେସବୁ ବିଷୟରେ ଯଦି ଅଳ୍ପ ଟିକିଏ ଆମେ ଜାଣିଥାଉ ତାହେଲେ ଆମର ଶ୍ରଦ୍ଧା ଆହୁରି ଅଧିକ ବଢ଼ିଯାଏ ତେଣୁ ଦୁର୍ଗାଷ୍ଟମୀରେ ମା' ଗୌରୀଙ୍କୁ ଆମେ ପୂଜା କରିଥାଉ ମା' ଗୌରୀଙ୍କ ବିଷୟରେ ମୁଁ ଯାହା ଶୁଣିଛି ସେଥିରୁ ମୁଁ ଆପଣଙ୍କୁ କେତୋଟି କଥା କହିବି ଆପଣମାନେ ପାଞ୍ଜି କିମ୍ବା କ୍ୟାଲେଣ୍ଡର ଦେଖିବେ ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗୌରୀ ପଞ୍ଚମୀ ନାମରେ ଗୋଟିଏ ପୂଜା କରାଯାଏ ମାଆଙ୍କର ମା ଗୌରୀଙ୍କୁ ପୂଜା କରାଯାଏ କୁହାଯାଏ ଯେ ଶ୍ରାବଣ ମାସରେ ଏହି ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା କାଳୀଙ୍କୁ ମହାଦେବ ନିଜେ ଆକାଶ ଗଙ୍ଗାରେ ସ୍ନାନ କରାଇଥିଲେ ସ୍ନାନ କରାଇଲା ପରେ କାଳୀ ଅବତାରରେ ମାଙ୍କର ରୂପ ଯେଉଁ କଳା ହେଇଯାଇଥିଲା ଗୌରୀ ପଞ୍ଚମୀ ଦିନ ମାଆଙ୍କର ଗୌରବର୍ଣ୍ଣ ପୁଣି ଥରେ ଫେରି ଆସିଥିଲା ମହାଦେବ ନିଜେ ମା'ଙ୍କୁ ଗୌରୀ ବୋଲି ସମ୍ବୋଧନ କରିଥିଲେ ତେଣୁ ମାଆଙ୍କର ସେହି ରୂପକୁ ଗୌରୀ ନାମରେ ସମସ୍ତେ ଜାଣିଥାନ୍ତି ଏବଂ ପୂଜା କରିଥାନ୍ତି ଆହୁରି ଗୋଟିଏ କଥା ମଧ୍ୟ ମୁଁ ଶୁଣିଛି ଯାହା ମୁଁ ଆପଣଙ୍କୁ କହିବି ମା' ପାର୍ବତୀ ମହାଦେବଙ୍କୁ ପାଇବା ନିମନ୍ତେ ସମସ୍ତ ପ୍ରକାରର ଚେଷ୍ଟା କରିଲେ କିନ୍ତୁ ମହାଦେବଙ୍କୁ ପ୍ରାପ୍ତ କରିପାରିଲେ ନାହିଁ ଯୋଗେଶ୍ୱର ଯୋଗୀ ସେ ଯେତେବେଳେ ଧ୍ୟାନରେ ବସିଗଲେ ମାତା ସତୀଙ୍କର ବିୟୋଗରେ ପ୍ରଭୁ ଅତ୍ୟନ୍ତ ଦୁଃଖରେ ଶୋକରେ ଭାଙ୍ଗି ପଡ଼ିକି ଯୋଗରେ ବସିଗଲେ ତ ମାତା ପାର୍ବତୀ ତାଙ୍କୁ ଯେତେ ଚେଷ୍ଟା କଲେ ପ୍ରସନ୍ନ କରିପାରିଲେ ନାହିଁ ଜଳ ଭାର ନେଇକି ଯେଉଁ ଶ୍ରାବଣୀ ପାଣି ପ୍ରଥମେ ମା ପାର୍ବତୀ ନେଇକି ଯାଇଥିଲେ ମଥାରେ ଜଳାଭିଷେକ କଲେ ତଥାପି ତାଙ୍କର ଧ୍ୟାନ ଭଗ୍ନ ହେଲା ନାହିଁ ତ ସେହି ସମୟରେ ମା ଚିନ୍ତା କଲେ ଯୋଗେଶ୍ୱରଙ୍କୁ ଯୋଗରେ ପ୍ରସନ୍ନ କରିବେ ତ ମା ମଧ୍ୟ ତିନି ଲକ୍ଷ ଯୋଜନା ବର୍ଷ ତପରେ ଲୀନ ହୋଇଗଲେ ସେହି ସମୟରେ ମାଙ୍କର ଶରୀର ସମ୍ପୂର୍ଣ୍ଣ ପତଳା ହୋଇକି କଙ୍କାଳ ବାହାରି ଆସିଥିଲା ସେ ରୂପକୁ ମଧ୍ୟ ମାଙ୍କର ପୂଜା କରାଯାଏ କଙ୍କାଳୀ ରୂପରେ ତ ସେହି ସମୟରେ ଯେତେବେଳେ ମହାଦେବ ପ୍ରସନ୍ନ ହୋଇକରି ମା'ଙ୍କୁ ଦେଖିଲେ ମା'ଙ୍କୁ ନେଇକି ସ୍ନାନ କରାଇକି ମାଆଙ୍କର ପୂର୍ବ ରୂପ ମା'ଙ୍କୁ ଫେରାଇ ଦେଲେ ସେହି ସମୟରେ ମାଙ୍କର ନାମ ହୋଇଥିଲା ଗୌରୀ ମା' ପୁଣି ଗୋରା ହୋଇଯାଇଥିଲେ ଏବଂ ସୁନ୍ଦର ରୂପ ପ୍ରାପ୍ତ ହୋଇଥିଲେ ମା ଗୌରୀ ନିଜେ ଗୌରବର୍ଣ୍ଣର ତେଣୁ ଏହି ରୂପରେ ମା ଧଳା ରଙ୍ଗର ବସ୍ତ୍ର ଅଧିକ ପସନ୍ଦ କରନ୍ତି ମାଆଙ୍କୁ ଦୁର୍ଗାଷ୍ଟମୀରେ ପୂଜା କଲାବେଳେ ଯଦି ବସ୍ତ୍ର ଅର୍ପଣ କରୁଛନ୍ତି ତାହେଲେ ଧଳା ରଙ୍ଗର ବସ୍ତ୍ର ଧଳା ରଙ୍ଗର ପଦ୍ମ ବା କଇଁଫୁଲ ଏସବୁ ଅର୍ପଣ କଲେ ମା' ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ବାଣସୁର ନାମରେ ଜଣେ ରାକ୍ଷସ ଥିଲେ ଯିଏକି ମା' ଗୌରୀଙ୍କୁ ପୂଜା କରିକି ପ୍ରସନ୍ନ କରାଇଥିଲେ ମା ତାଙ୍କୁ ନିଜର ପୁତ୍ର ରୂପରେ ଗ୍ରହଣ କରିଥିଲେ ବାଣସୁରଙ୍କର କନ୍ୟା ସେ ଜଣେ ରାକ୍ଷସୀ ହୋଇକି ଦେବତାଙ୍କୁ ପ୍ରେମ କରୁଥିଲେ ଭଗବାନ କୃଷ୍ଣଙ୍କର ପୁତ୍ର ଅନିରୁଦ୍ଧଙ୍କୁ ତେଣୁ ରାକ୍ଷସୀ ଜଣେ ଦେବତାଙ୍କୁ ପାଇବା ବହୁତ କଷ୍ଟସାଧ୍ୟ ତେଣୁ ସେ ନିଜର ଜେଜେମା ମା' ଗୌରୀଙ୍କୁ ଆରାଧନା କରୁଥିଲେ ପୂଜା କରୁଥିଲେ ମା' ଗୌରୀ ପ୍ରସନ୍ନ ହେଲେ ଏବଂ ଅନିରୁଦ୍ଧଙ୍କୁ ରାକ୍ଷସୀ ନିଜର ସ୍ଵାମୀ ରୂପରେ ପାଇଥିଲେ ରାମାୟଣରେ ମଧ୍ୟ ବର୍ଣ୍ଣିତ ଅଛି ମା ସୀତା ମାଙ୍କୁ ଗୌରୀ ରୂପରେ ପୂଜା କରିଥିଲେ ଯେତେବେଳେ ମା ସୀତା ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରେମରେ ପଡ଼ିଯାଇଥିଲେ ସେତେବେଳେ ଶିବ ଧନୁ ଯିଏ ଭାଙ୍ଗିବେ ସିଏ মা সীতা বিবাহ করবে এমিতি কিছু শর্ত লা শিবধনু তো কেহি ভাঙ্গি পে সেই সময় মা সীতা মা গৌরী প্রার্থনা করুলে পূজা আরাধনা করুলে মা তাঁর মনকথা জাঁপার্লে এবং প্রভু রামচন্দ্র শিবধনু ভাঙিকি মা সীতা বিবাহ করে ପ୍ରଭୁ ରାମଚନ୍ଦ୍ର ମଧ୍ୟ ନାଗଫାସରୁ ମୁକୁଳିବା ନିମନ୍ତେ ମା ଗୌରୀଙ୍କୁ ଆରାଧନା କରିଥିଲେ ସେମିତି ପ୍ରଭୁ କୃଷ୍ଣ ମଧ୍ୟ ମା ଗୌରୀଙ୍କୁ ପୂଜାରାଧନା କରିଥିଲେ ଦ୍ବାପର ଯୁଗରେ ମା କୁଷ୍ମାଣ୍ଡା ରୂପରେ ପ୍ରଭୁକୃଷ୍ଣଙ୍କୁ ଚତୁର୍ବର୍ଗ ଫଳପ୍ରାପ୍ତିର ଆଶୀର୍ବାଦ ମଧ୍ୟ ଦେଇଥିଲେ ମା ଗୌରୀଙ୍କୁ ଷୋଳ ଅଙ୍କ ଅତ୍ୟନ୍ତ ପ୍ରିୟ ତେଣୁ ଦୁର୍ଗାଷ୍ଟମୀରେ ଯେତେବେଳେ ମାଙ୍କୁ ପୂଜା ଆରାଧନା କରିବାକୁ ଯିବେ ଷୋଳଟି ଫଳ ନେବେ ଷୋହଳଟି ଫଳ ମାଙ୍କର ଅତ୍ୟନ୍ତ ପ୍ରିୟ ହେବ ଏବଂ ସେଥିରେ ଡାଳିମ୍ବ ନିଶ୍ଚୟ ଥିବ ଡାଳିମ୍ବ ମାଙ୍କର ପ୍ରିୟ ଫଳ ଦୁର୍ଗାଷ୍ଟମୀରେ ଓଷେଇମାନେ ମା'ଙ୍କୁ ଶୃଙ୍ଗାର ଅର୍ପଣ କରିବାର ନିୟମ ରହିଛି ସେ ଶୃଙ୍ଗାର ମଧ୍ୟରେ ଷୋହଳ ଗୋଟି ଜିନିଷ ରହିଥିବା ଦରକାର ମାଆଙ୍କର ଷୋହଳ ପ୍ରିୟ ସଂଖ୍ୟା ତେଣୁ ଯାହା ବି ଅର୍ପଣ କରିବେ ଷୋହଳ ଅର୍ପଣ କରିବେ ଷୋହଳ ପ୍ରକାରର ଫୁଲ ମଧ୍ୟ ଅର୍ପଣ କରିପାରିବେ ଯଦି ଷୋହଳ ପ୍ରକାରର ଫୁଲ ନାହିଁ ତାହେଲେ ଗୋଟିଏ ପ୍ରକାରର ଫୁଲ ଯଦି ଆପଣ କୁସୁମ ନେଉଛନ୍ତି ତାହେଲେ ଷୋହଳ ଗୋଟିଏ ଫୁଲ ନେବେ ମାଙ୍କୁ ଧଳା ରଙ୍ଗ ପ୍ରିୟ ତେଣୁ ସେଦିନ ମଲ୍ଲି ଚମ୍ପା ଏହିଭଳି କିଛି ଧଳା ଫୁଲ ଯଦି ମିଳିଲା ସେହି ଧଳା ରଙ୍ଗର ଫୁଲ ଅର୍ପଣ କରିବେ ମା' ଅତ୍ୟନ୍ତ ଖୁସି ହେବେ ସଂସାରରେ ଯେତେ ପ୍ରକାରର ଦୁଃଖ ଅଛି ସମସ୍ତ ଦୁଃଖକୁ ନିବାରଣ କରିଥାନ୍ତି ମା' ଗୌରୀ ମା'ଙ୍କୁ ସର୍ବମନବାଞ୍ଛା ପୂରଣ କରୁଥିବା ଦେବୀ ଭାବରେ ସମସ୍ତେ ପୂଜା କରିଥାନ୍ତି ସମସ୍ତେ ପୁରୁଷ ପୂଜା କରିଥାନ୍ତି ନାରୀ ମଧ୍ୟ ପୂଜା କରିଥାନ୍ତି କିନ୍ନର ମଧ୍ୟ ପୂଜା କରିଥାନ୍ତି দুর্গাষ্টমী ব্রত যে মহিলা মানে করবে সে বিত হয়ে থাকুন কিংবা অবিবাহিত সেদিন মুন্ড কুন্ড বা অনুচিত কে কে কুতি কি কণ হেয়ার স্টাইল করা দুর্গাষ্টমী ব্রত অ জমা করবে না সাবিত্রী ব্রতরে মুন্ড কেবে কুন্ডবে না মাংর ব্রত রয়েছে তেমন মুন্ড ধোইকি সেমিহি চুটি শুখাইবে খোলা করি কেবে মন্দির যাবে না চুটি বাঁধিকি মন্দির যাবে पादरे अलता लगे बित महिला हुन् कम्बा अबिवाहित झिउँ निजको सुन्दर भावना सजेबे श्रृंगार प्रिय तेणु तर भक्त म सजैहेले शृर सजैहे माथि अत्यन्त खुसी हुन्छ श्रृंगार अर्पण गरे समस्त प्रकार शृङार जिस नै मापर्श करैकि माुवैकि निजे श्रृंगार जिस पिन्धे ମାଙ୍କୁ ଯେଉଁ ଅଳତା ଅର୍ପଣ କରିବେ ସେ ଅଳତାକୁ କେବେବି ପାଦରେ ଲଗେଇବେ ନାହିଁ ମାଆଙ୍କୁ ଫୁଲରେ ଅଳତା ଅର୍ପଣ କରିବେ ନିଜେ ସେ ଅଳତାକୁ ମୁଣ୍ଡରେ ଲଗେଇକି ତାକୁ ପାଣିରେ ଭସେଇ ଦେବେ ଅନ୍ୟ ଅଳତା ଯାହା ଘରେ ଥିବ ତାକୁ ପାଦରେ ଲଗେଇବେ ମାଙ୍କର ଷୋଳ ଅଙ୍କ ପ୍ରିୟ ତେଣୁ ମାଙ୍କୁ ଷୋଳ ଗୋଟି ମାଳ ଦେବାକୁ ସେଦିନ ଚେଷ୍ଟା କରିବେ ଷୋଳ ଗୋଟି ମାଳ କହିଲେ ଯଦି ଆପଣ ବାହାର କିଛି ନାହିଁ ଷୋଳ ଗୋଟି ସୂତାକୁ ମଧ୍ୟ ଆପଣ ମାଙ୍କୁ ଅର୍ପଣ କରିପାରିବେ ନହେଲେ ବଜାରରୁ କିଣିକି ଯେକୌଣସି ମାଳି ଷୋଳ ଗୋଟି ମାଳି ମଧ୍ୟ ମାଙ୍କୁ ଅର୍ପଣ କରିପାରିବେ দুর্গাষ্টমী দিন মুন্ড ধোইকি গাধেবে হলদি লগাইবে অলতা লগাইবে ভাল কি নিজে সজাইবে সেদিন সাবিত্রী ব্রত ভাড়া নিজে সজেবা কথা কাকি না মা গৌরী শৃঙ্গার প্রিয় তেম বিবাহিত হুয়ু অবিবাহিত হুয়ু সমস্ত নিজক সজেবা উচিত

ଆଉ ଯଦି ଷୋହଳରୁ ଅଧିକା ନେଉଛନ୍ତି ଆହୁରି ଭଲ ଆଉ ଚୁଡ଼ି ଶଙ୍ଖା ମେନ୍ଲି ପୂଜା କରାଯାଏ ତ ଯଦି ଚୁଡ଼ି ରଖୁଛନ୍ତି ଶାଢ଼ୀ ସହିତ ଆଜିକାଲି ମ୍ୟାଚିଂ ଚୁଡ଼ି ଏସବୁ ପୂଜା କରୁଛନ୍ତି ତ ଚୁଡ଼ି ରଖିବେ ଚେଷ୍ଟା କରିବେ ଲୁହା ଜିନିଷ ନ ନେବା ପାଇଁ ଆଉ ଯଦି ଘରେ ଘଟ ସ୍ଥାପନା କରି ପୂଜା କରୁଛନ୍ତି ତାହେଲେ ମା'ଙ୍କ ପାଖରେ ନିଜର କୌଣସି ବି ଶ୍ରୀଙ୍ଗାର ଜିନିଷକୁ ନିଶ୍ଚୟ ପୂଜା କରିବେ ଦୁର୍ଗାଷ୍ଟମୀ ସମୟରେ ଏବଂ ସାବିତ୍ରୀ ସମୟରେ ମୁଁ ମୋର ସୁନା ଗହଣାକୁ ସଫା କରିକି ମା'ଙ୍କ ପାଖରେ ପୂଜା କରେ ଆଉ ସେଦିନ

ମାଙ୍କୁ ସମସ୍ତ ପ୍ରକାରର ସୁନ୍ଦର ଜିନିଷ ପସନ୍ଦ ସେଥିପାଇଁ ମାଆ ଯେତେବେଳେ ଆସନ୍ତି ପୃଥିବୀ ପୃଷ୍ଠକୁ ଧରା ପୃଷ୍ଠକୁ ଧରଣୀ ମା' ମଧ୍ୟ ନିଜକୁ କାଶତଣ୍ଡି ଫୁଲରେ ସଜେଇଥାନ୍ତି ପୂଜା ସରିଲା ପରେ ବ୍ରତ ହାତରେ ପିନ୍ଧିକି ତାପରେ ପ୍ରସାଦ କିମ୍ବା ଜଳ ଗ୍ରହଣ କରିବେ ପ୍ରସାଦ ଗ୍ରହଣ କରିସାରିଲା ପରେ ବ୍ରତକୁ ଚାହିଁଲେ ଖୋଲିକି ରଖିଦେଇ ପାରିବେ ତା ପରଦିନ ଜଳରେ ଉଭେଇବେ ବ୍ରତ ପିନ୍ଧିକି କେବେ ଟଏଲେଟ୍ ଯିବେ ନାହିଁ କିମ୍ବା ବେଡ଼୍ରେ ଶୋଇବେ ନାହିଁ ମାଆଙ୍କର ପ୍ରିୟ ମଙ୍ଗଳବାର ଏବର୍ଷ ଦୁର୍ଗାଷ୍ଟମୀ ମଙ୍ଗଳବାରରେ ପଡ଼ୁଛି ଯଦି ଚାହିଁବେ ସେଦିନ ମଧ୍ୟ ଆପଣ

যদি কোরোনার এই প্রোবলেম নথান্তা আমার দুর্গা পূজা হয়ে থা বহুত আড়ম্বর আমি মানে বুলি যাই থে কিছু নহেলে জনে লোক তো গোটে প্লেট চাট খাই থে গোটে প্লেট চাট কু আমি কোড়ি টঙ্কা খরচ করে থে কিংবা পচাশ টাকা খরচ করে থে তো মোটর আপনার কথা হচ্ছে কিছু না কিছু দান নিশ্চয় করবে এই যে কোরোনা প্রবলেমে কিছু লোক বহুত হইরাণরে অনেক মুস্ত কথা কু নি যাখে ধন অচিত আছে লোক অনেক যে বাহার কেন কে কূল কুটুম্ব লজ ন কে কূল ভাসিযু এইভাবে পরিস্থিতি কিছু লোক অনেক যে চাকিবি চাল যাই ঘরে মেম্বর অধিকা অনেক বহু হইতে কিন্তু সে নিজের আত্মসন্মান জগিকি রে সে কাহু হাত পা যদি আপনার চিহ্নিত তাহলে নিজ মনর কথা মনে রাখবে গুপ্তরে সাহায্য করবে কি অর্থ আসলা কেউঠু তা ঘরের পাচে ভিতরে ধীরে কি না গড়াই দেবে নাই রাস্তায় থাকবে এটা মুছ ভুল থাকে যদি মতো ক্ষমা করে দেবে মু দেখি মো ঘর পাখে সেমি কিছু ফ্যামিলি বহু হইরণ হাউন্ট কিন্তু নিজের আত্মসন্মান জগিকি সে রাহার সেসব জিনিস প্রকাশ করুনা না